ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ସିନ୍ଦୋଳ ପଞ୍ଚାୟତ ଅଧୀନ ସଦରବଳିଆ ଗାଁର ଚାଷଜମି ମଧ୍ୟରେ ବେଆଇନ ଭାବେ ଲୁଣାପାଣିରେ ଚିଙ୍ଗୁଡ଼ି ଚାଷ କରାଯାଉଛି, ଯେଉଁଥିପାଇଁ ବିଗତ 3 ବର୍ଷ ଧରି ଏହି ଚିଙ୍ଗୁଡ଼ି ଚାଷ ଯୋଗୁଁ ଧାନ ଚାଷ ସମେତ ପନିପରିବା ଚାଷ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ସେମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଆମେ ତାକୁ ବିରୋଧ କରିବାରୁ ଏଠି ମାନେ ସେ ପୋଖରୀ ଚାରିପାଖ 50-100 ଏକର ଭଳିଆ ଜମି ଏଥର ଧାନର ମାନେ ଏତେ ଖରାପ ହେଇଛି ଯେ ଲୁଣି ଆପଣ କହିହେବନି। ଏ ବାବଦରେ ଆମେ ଲିଖିତ ଭାବରେ ଜଣେଇଛୁ ତହସିଲଦାର ଆଉ ଆମର ଯେଉଁ ଆର୍ଆଇ ନିରୀକ୍ଷକ ଆମର ଅଛନ୍ତି ସର୍କଲରେ, ତାଙ୍କୁ 2 ବାର ଆମେ ଆଗରୁ ଦଫେ ଲିଖିତ ଭାବରେ ଜଣେଇଥିଲୁ। ନିୟମାନୁସାରେ ସିଏ କରନ୍ତୁ ସରକାର ତରଫରୁ, ଆମେ ଏଇଟାକୁ ମାନୁ, ମାନେ ଆମକୁ ସରକାର କହିଫ ଦେଉ କି ଆର କ'ଣ ନିୟମ ଅଛି, ଏମାନେ ବାହାରୁ ଆସିକି ଯେଉଁ ଚିଙ୍ଗିଡ଼ି ଫାର୍ମ କରିବେ ଆମକୁ ଏଇଟାକୁ ତଦାରଖ କରିକି ଏଇଟା ଆମକୁ ଜଣାନ୍ତୁ। ଯେ ଏଠି ଯେଉଁ ଚିଙ୍ଗୁଡ଼ି ମାଫିଆ ମାନେ ଆଜି ଚର୍ଦିଆରୁ ଆସି 3 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଚକବନ୍ଦୀ ଜମିକୁ ପୋଖରୀ ଖନନ କରି ଲୁଣା ସେଲଟେ ବସାଇ ଚାଷ କରିବାର ଯେଉଁ କ୍ଷତି, ଆମ ଲୁଣା ଅନୁସାରେ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମୁଁ ଚାରିପାଖ ଚାଷ ଜମି ନଷ୍ଟ ହେବା ସ୍ଥଳରେ ଆମେ ଗତ ବର୍ଷ ତହସିଲଦାରଙ୍କୁ ପ୍ରଦୀପ କୁମାର ଦାସ, ମନୋଜ ସାହୁ, ତପନ କୁମାର ବାରିକ ଏବଂ ବିଭିନ୍ନ ଚାଷୀ ଆମେ ଯାଇକି ଅଭିଯୋଗ କରିଥିଲୁ। ତହସିଲଦାର ମହୋଦୟ, ଆର୍ଆଇ ମହୋଦୟ ଇନକ୍ୱାରି କରିବା ସହିତ କିଛି ଆକ୍ସନ୍ ନେଲେ ନାହିଁ। ଯଦି ଏହାର ବିକଳ୍ପ ବନ୍ଦ ନ କରାଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତହସିଲ ପାଖ ଅଫିସରେ ଧାରଣାରେ ବସିବୁ। ଗତବର୍ଷ ଅଞ୍ଚଳବାସୀଙ୍କ ଅଭିଯୋଗ ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ ଶିଥିଳତା ଦେଖାଦେଇଥିଲା, ତେବେ 3 ଦିନ ତଳେ ସ୍ଥାନୀୟ ଅଞ୍ଚଳର ଧାନ ଓ ପରିବା ଚାଷୀ ତହସିଲଦାରଙ୍କୁ ଭେଟି ପୁନଶ୍ଚ ଅଭିଯୋଗ କରିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି ପୋଖରୀରୁ ନିର୍ଗତ ହୋଇଥିବା କେମିକାଲ ମିଶ୍ରିତ ପାଣି ସ୍ଥାନୀୟ କେନାଲ ମଧ୍ୟ ଦେଇ ଚାରିଆଡ଼େ ବ୍ୟାପି ବହୁବିଧ କ୍ଷତି କରୁଛି। ଚାଷଜମି ଲୁଣା ମାରିବା ଫଳରେ ଧାନ ଅମଳର ବ୍ୟାଘତ ସୃଷ୍ଟି କରୁଛି, ଯାହାଫଳରେ ଋଣ ଆଣି ଚାଷ କରିଥିବା ଚାଷୀ ହତାଶ ହୋଇପଡ଼ିଛି। ଚିଙ୍ଗୁଡ଼ି ଚାଷ କରିବା ଲାଗି ପ୍ରଶାସନ ପକ୍ଷରୁ କୌଣସି ଅନୁମତି ମିଳିନଥିବା ବେଳେ ଦିନକୁ ଦିନ ଅଧିକ ସଂଖ୍ୟକ ଚାଷୀ ଚିଙ୍ଗୁଡ଼ି ଘେରି କରି ଚାଲିଛନ୍ତି। ଚୌଦିଆ ଅଞ୍ଚଳର 2 ଜଣ ଚାଷୀ ରାମଚନ୍ଦ୍ର ବୈଦ ଓ କ୍ରିଷ୍ଣା ବୈଦ ଏଠାରେ ଜମି ଲିଜ୍ ସୂତ୍ରରେ ନେଇ ଚିଙ୍ଗୁଡ଼ି ଚାଷ କରିଥିବା ବେଳେ ଚଳିତ ବର୍ଷ ସେମାନଙ୍କର ସମ୍ପର୍କୀୟମାନେ ଚିଙ୍ଗୁଡ଼ି ଚାଷ କରିବା ଲାଗି ଡେରା ପକାଇଥିବା ଜଣାପଡ଼ିଛି। ଅଭିଯୋଗକୁ ଭିତ୍ତି କରି ମଙ୍ଗଳବାର ଅପରାହ୍ନରେ କୋହ୍ଲୋ ଆର୍ଆଇଙ୍କ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଇଛି। ତେବେ ବେଆଇନ ଚିଙ୍ଗୁଡ଼ି ଚାଷ କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଇଛି। ଏହି ଘଟଣାକୁ ସରପଞ୍ଚ ମଧ୍ୟ ତୀବ୍ର ବିରୋଧ କରିଛନ୍ତି। ବେଙ୍ଗଲରୁ କିଛି ଲୋକ ଆସିକି ଏଠାରେ ଚିଙ୍ଗୁଡ଼ି ଫାର୍ମ ଆରମ୍ଭ କରିବା ପ୍ରାୟ 3-4 ବର୍ଷ ହୋଇଗଲା, ଯାହାକି ନଜରକୁ ଆସୁଛି। ଲୋକଙ୍କ ପ୍ରତିବାଦ ଆର ବର୍ଷ ତହସିଲଦାର ପାଖରେ ପହଞ୍ଚିଥିଲା, ମୋ କାନକୁ ଆସିଥିଲା, ତ ପରବର୍ତ୍ତୀ ପର୍ଯ୍ୟାୟରେ ତହସିଲଦାର ତାହାକୁ ଡିସମିସ୍ କରିଦେଲେ। ପରବର୍ତ୍ତୀ ଏବେ ଦେଖାଯାଉଛି ଏ ଏରିଆରେ ବହୁ ଲୋକ ମାଫିଆ ଆସିକି ସବୁ ପୋଖରୀ ଖୋଳିବା ପାଇଁ ସତର୍କ ହେଉଛନ୍ତି, ଯେଉଁଥିପାଇଁ ଏ ଏରିଆର ଚାଷୀ କୂଳ ପ୍ରାୟ ଧ୍ୱଂସ ହୋଇଯିବ ବୋଲି ଜଣାପଡ଼ିଲାଣି। ଚାଷୀମାନଙ୍କର ପ୍ରତିକ୍ରିୟା ମୋ ହାତକୁ ଆସିଛି, ଗତକାଲି ଗୋଟେ ଦରଖାସ୍ତ ସେମାନେ ମୋ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ମିଟିଂରେ ବୈଠକରେ ପଞ୍ଚାୟତ ବୈଠକରେ ତାହାକୁ ସ୍ଥାନିତ କରିବି ଏବଂ ଉପରିସ୍ଥ ଅଫିସରମାନେ ଜଣାଇ ଏହାକୁ ପ୍ରତିବାଦ କରିବେ ଚେଷ୍ଟା କରିବି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।